ମୁଁ ମୋନାଲିସା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓ। ଆଜିର ଏହି ସୁନ୍ଦର ଭିଡ଼ିଓଟି କେବଳ ସେଇ ଚାଷୀମାନଙ୍କ ପାଇଁ ଯେଉଁ ଚାଷୀ ଭାଇମାନେ ଆମର ଗୋ ପାଳନ କରୁଛନ୍ତି। ସାଧାରଣ ଭାବରେ ବର୍ଷା ଦିନେ ଆପଣମାନେ ଜାଣିଥିବେ ମଶା ଆଉ ମାଛିମାନଙ୍କର ଆତଙ୍କ ଟିକେ ଅଧିକ ପରିମାଣରେ ଦେଖାଯାଏ। ସେମାନେ ତ ଆମମାନଙ୍କୁ ହଇରାଣ କରୁଛନ୍ତି, ଗାଈ ଗୋରୁମାନଙ୍କୁ ମାନେ କଥା ନ କହିବାଟା ଭଲ। ବହୁତ ହଇରାଣ କରନ୍ତି ସେମାନେ ଗାଈ ଗୋରୁମାନଙ୍କୁ ବର୍ଷା ଦିନରେ। ତ ଏଠି ଯଦି ମଶା ମାଛି କାମୁଡ଼ିବେ ତାହେଲେ ଗାଈ ଯେତେ ଶାନ୍ତ ଶିଷ୍ଟ ଗାଈଟେ ହେଲେ ମଧ୍ୟ ଅମାନିଆ ହେଇଯିବ। ଆଉ ଯଦି ଗାଈଟି କ୍ଷୀର ଦେଉଥିବ ତାହେଲେ କ୍ଷୀର ଉତ୍ପାଦନରେ ମଧ୍ୟ ହ୍ରାସ ଦେଖାଯିବ। ତା ଛଡ଼ା ଏଇଟା ଆମର ଯଦି ଆମେ ବ୍ୟବସାୟ ଭିତ୍ତିରେ ଗୋପାଳନ କରୁଥିବା ଆମକୁ କିଛି କ୍ଷତି ସହିବା ପାଇଁ ପଡ଼ିବ। କ୍ଷୀର ଉତ୍ପାଦନରେ ହ୍ରାସ ଦେଖାଗଲେ ଆମକୁ କିଛି ପରିମାଣରେ କ୍ଷତି ସହିବା ପାଇଁ ପଡ଼ିବ। କାହିଁକି ନା ମଶା ମାଛି ଯେତେବେଳେ ଗାଈ ଗୋରୁମାନଙ୍କୁ କାମୁଡ଼ନ୍ତି ସେମାନେ ଅସ୍ତବ୍ୟସ୍ତ ହୋଇଯାଆନ୍ତି। ତ ମଶା ମାଛି ମାନଙ୍କ କାମୁଡ଼ିବା ଦ୍ୱାରା ବିଭିନ୍ନ ପ୍ରକାର ଚର୍ମ ରୋଗ ମାନେ ଚର୍ମ ରୋଗ ମଧ୍ୟ ଦେଖାଯାଏ। ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଏକ ସୁନ୍ଦର ଘରୋଇ ଉପଚାର ବିଷୟରେ ଆମେ କଥା ହେବା, କିଭଳି ଭାବରେ ମଶା ଆଉ ମାଛିମାନଙ୍କୁ ଆମ ଗାଈ ଗୋରୁମାନଙ୍କ ପାଖରୁ ଘୋଡ଼ାଇ ଦେବା କିମ୍ବା ସେମାନେ ଆଉ ଆମ ଗାଈ ଗୋରୁମାନଙ୍କ ପାଖକୁ ଆସିବେ ନାହିଁ। ଆଜି ସେ ବିଷୟରେ ଆଲୋଚନା କରିବା। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଏବଂ ସ୍କିପ୍ କରନ୍ତୁ ନାହିଁ। ତେବେ ଆସନ୍ତୁ ଆଜି କଥା ହେବା କିଭଳି ଭାବରେ ବର୍ଷା ଦିନେ ଆମେ ଆମ ଗାଈ ଗୋରୁମାନଙ୍କୁ ମଶା ଆଉ ମାଛିଙ୍କ ଦାଉରୁ ରକ୍ଷା କରିପାରିବା। ଘରୋଇ ଉପାୟରେ ଆମେ କିଭଳି ଭାବରେ ରକ୍ଷା କରିପାରିବା ଆସନ୍ତୁ କଥା ହେବା। ସେଥିପାଇଁ ଆମକୁ ନେବାକୁ ପଡ଼ିବ କିଛି ଶୁଖିଲା ନିମର କାଠ ନେବା ପାଇଁ ପଡ଼ିବ ଏବଂ ନିମପତ୍ର। ଆପଣ ଶୁଖିଲା ନିମପତ୍ର ଆଣିପାରିବେ କିମ୍ବା କଞ୍ଚା ନିମପତ୍ର ମଧ୍ୟ ଆଣିପାରିବେ। ଏହା ଛଡ଼ା 5ରୁ 10 କର୍ପୂର ମଧ୍ୟ ଆପଣ ଆଣିପାରିବେ। ଏଇ ସବୁକୁ ମିଶେଇକି ଆମକୁ ସକାଳ ଆଉ ସନ୍ଧ୍ୟା ସମୟରେ ଆମ ଯେତେବେଳେ ଆମ ଗାଈ ଗୋରୁମାନେ ଆମ ଗୁହାଳରେ ଥିବେ ସେହି ସମୟରେ ଆମକୁ ଧୂଆଁ ଦେବା ପାଇଁ ପଡ଼ିବ ଏବଂ ଗାଈ ଗୋରୁଙ୍କ ଠାରୁ ଟିକେ ଦୂରେଇକି ଧୂଆଁ ଦେବା, ଯେମିତି ସେମାନଙ୍କର କିଛି କ୍ଷତି ନ ହେଉ। ତ ଏହି ଧୂଆଁ ଦେବା ଦ୍ୱାରା ମଶା ଆଉ ମାଛିମାନେ ଗୋରୁ ଗାଈଙ୍କ ପାଖକୁ ଆସିବେନି କିମ୍ବା ତାଙ୍କ ପାଖ ମାଡ଼ିବେନି। ଶାନ୍ତିରେ ଟିକେ ଗୋରୁ ଗାଈମାନେ ରହିପାରିବେ କିମ୍ବା ଶାନ୍ତିରେ ଶୋଇପାରିବେ। ତ ଗାଈ ବର୍ଷା ଦିନେ ଯଦି ମଶା ମାଛି କାମୁଡ଼ନ୍ତି ଗୋରୁ ଗାଈମାନେ ଶାନ୍ତିରେ ଶୋଇପାରନ୍ତି ନାହିଁ। ତେଣୁକରି ଆମକୁ ଯଦି ଆମେ ଏଇ ଘରୋଇ ଉପାୟରେ ଧୂଆଁ ଦେଇକି ମଶା ଆଉ ମାଛିମାନଙ୍କୁ ଘଉଡ଼େଇବା ତାହେଲେ ନିଶ୍ଚିତ ଭାବରେ ଆମ ଗାଈ ଗୋରୁମାନେ ଶାନ୍ତିରେ ଶୋଇପାରିବେ। ଚାଷୀ ଭାଇ ଭଉଣୀମାନେ, ଏହା ଥିଲା ଆମେ ବର୍ଷା ଦିନେ କିଭଳି ଭାବରେ ମଶା ଆଉ ମାଛିଙ୍କ ଦାଉରୁ ଆମ ଗାଈ ଗୋରୁମାନଙ୍କୁ ସୁରକ୍ଷା ଦେଇପାରିବା। ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଆମ କୃଷି ଚ୍ୟାନେଲରେ ନୂଆ, ଦୟାକରି ଆମ କୃଷି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ। କାହିଁକି ନା ଯେଉଁ ଭିଡ଼ିଓଟି ମୁଁ ପ୍ରଥମେ ବନେଇବି ଯଦି ଆପଣ ବେଲ୍ ଆଇକନ୍ ପ୍ରେସ୍ କରନ୍ତି ଆପଣ ପ୍ରଥମେ ଜାଣିପାରିବେ, ପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ତେଣୁକରି ଆପଣ ପ୍ରଥମେ ଜାଣିପାରିବେ। ରହିଲି, ନମସ୍କାର। ମୁଁ ମୋନାଲିସା, ଦେଖା ହେବ ଆପଣମାନଙ୍କ ସହିତ ଆମ କୃଷିର ଆଉ ଏକ ସୁନ୍ଦର ଭିଡ଼ିଓରେ।